ଜୟ ଜଗନ୍ନାଥ। ପୁଣି ଜଣେ ନୂଆ ମେମ୍ବର ଆସିଗଲେ ଆମ ଘରକୁ। ବହୁତ ଦିନରୁ ବୁକିଂ କରିଥିଲୁ ଆମେ। ଏଥର କାଲି ଥିଲା ଡେଲିଭରି। କାଲି ଡେଲିଭରି ଦେଉ ଦେଉ ହେଇଯାଇଥିଲା ସନ୍ଧ୍ୟା। ତ ସନ୍ଧ୍ୟା ବେଳରେ ଯାଇଥିଲୁ ଆମେ ଆଣିବା ପାଇଁ, କାହିଁକିନା ପରଦିନ ହେଇଯାଉଥିଲା ମଙ୍ଗଳବାର। ମୁଁ ଏକା ନଥିଲି, ମୋ ସାଙ୍ଗରେ ଥିଲା ମୋ ସାଙ୍ଗ। ଦୁଇ ଜଣ ଯାକ ଏକା ସାଙ୍ଗରେ ବୁକିଂ କରିଥିଲୁ ଆଉ ଏକା ବେଳେ ଡେଲିଭରି ନେଲୁ। ସମସ୍ତେ ଗୋଟେ ଗୋଟେ ସେଲ୍ଫି ନେଇଗଲୁ। ଦେଖୁନାହାନ୍ତି, ଡେଲିଭରି କରୁ କରୁ ପୁରା ସନ୍ଧ୍ୟା ହେଇଗଲା। ଏପଟକୁ ଲାଇଟ୍ ଆସିଲାନି, ସେଥିଲାଗି ସେପଟକୁ କରିଦେଲୁ। ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ତା ପରଦିନ ଦ୍ୱିପହରେ ଆମେ ଆସିଗଲୁ ସପ୍ତସତୀ ମନ୍ଦିର ପାଖକୁ। ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିଲା ବେଳେ 2ଟା ବାଜି ଯାଇଥିଲା। 2ଟା ବେଳରେ 2ଟା ଯାକ ଗାଡ଼ି ଲଗେଇ ସାଙ୍ଗ ମୁଁ ସମସ୍ତେ ଯାଇଥିଲୁ ଆମେ ପୂଜା କରିବା ପାଇଁ। ପୂଜା କଲା ବେଳକୁ ଭାଇନାଙ୍କର ସେ ଯେଉଁ ମନ୍ତ୍ର ଥିଲା, ମନ୍ତ୍ର ଶୁଣି ପୁରା ମନ ମୁଗ୍ଧ ହେଇଗଲା। ତାପରେ ସାଙ୍ଗ ମୋତେ ଟିକେ ହାଇ କରିଦେଲା। ନୂଆ ନୂଆ ବ୍ଲଗ୍ କରୁଛି, ତାପଟକୁ ଟିକେ କ୍ୟାମେରା ଦେଖିଲା ବେଳକୁ ସେ ହାଇ କରିଦେଉଛି। କିନ୍ତୁ ରାତି ହେଲେ ବହୁତ ଚିଡ଼ଉଛି ଯେତେବେଳେ ଫୋନ୍ କରୁଛି ତାକୁ, ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍ କହିକି। ଯାହା ହଉ, ସପୋର୍ଟ ବି କରୁଛି, ସେଇଥିଲାଗି ତ ସେ ସାଙ୍ଗ ହେଇକି ଅଛି। ଛାଡ଼ ସେସବୁ କଥା। ବର୍ତ୍ତମାନ ଭାଇନା ସେସବୁ ପୂଜା କରିସାରିଲା ପରେ ଟିକେ ସିନ୍ଦୁର ମାରିବା ପାଇଁ ଗଲାବେଳକୁ ଦେଖିଲେ ଆଗ ପଟେ ଜରି ଲାଗିଛି। କହିଲେ, ବାବାରେ, ଜରି ଆଗ କାଢ଼େ, ତାପରେ ଗାଡ଼ିରେ ଯାଇ ସିନ୍ଦୁର ମାରିବେ। ମୁଁ ଜରି କାଢ଼ିଲା ଭିତରେ ଭାଇନା ଯାଇକି ପାଖରେ ଥିବା ସାଙ୍ଗର ଗାଡ଼ିରେ ଆଗ ସିନ୍ଦୁରରେ ଲେଖିଦେଲେ, ପୁରା ଓମ୍ ଲେଖିଦେଲେ। ତାପରେ ସେଇଥିରେ ଗୋଟେ ସ୍ୱସ୍ତିକ ଚିହ୍ନ କଲେ। ତାପରେ ମୋ ଗାଡ଼ିରେ ବି ଆସିକି ସେଇଭଳିଆ କରିଦେଲେ। କରିଦେଲା ପରେ ଭାଇନା କହିଲେ କି ଏଥର ପଛପଟେ ସିନ୍ଦୁର ଦେବା ଭଳି ପଛପଟେ ନମ୍ବର ପ୍ଲେଟ୍ରେ ସବୁଆଡ଼େ ଭଲ ଭାବରେ ଯେମିତି ପୂଜା ହୁଏ, ଗାଡ଼ି ପୁରା ମନ ମାନିଲା ଭଳିଆ ପୂଜା ପୁରା କରିଦେଲେ। ତାପରେ ଭାଇନା ଆସିଲେ, ଚକା ତଳେ ଲେମ୍ବୁ ଦେଲେ। ଦୁଇଟାକ ଗାଡ଼ି ସାଇଜ୍ କରିକି ଠିଆ ହେଲୁ। ଜିଆନ ଆସିକି ବି ଆଗ ପଟେ ବସି ପଡ଼ିଲା। ସେଇ ଭିତରେ ଭାଇନା ଆଣିକି 2ଟା ଯାକ ଗାଡ଼ିର ଚାରିଟା ଯାକ ଚକା ତଳେ ଗୋଟେ ଗୋଟେ ଲେମ୍ବୁ ଦେଇଦେଲେ। କହିଲେ, ମାଆଙ୍କୁ ସୁମରଣା କର, ଭଲରେ ଭଲରେ ଯେମିତି ଗାଡ଼ି ରହୁ, ମୁଣ୍ଡିଆଟେ ମାରିକି ଗାଡ଼ିଟାକୁ ଆଗକୁ ବଢ଼ାଅ। ଭଲ ଭାବରେ ମାଆଙ୍କୁ ମୁଣ୍ଡିଆ ମାରି ଗାଡ଼ି ଆଗକୁ ବଢ଼େଇଦେଲୁ। 2ଟା ଯାକ ଗାଡ଼ି ପୁରା ଭଲ ଭାବରେ ଲେମ୍ବୁକୁ ଫଟେଇ ବାହାରିଲା। ପଛକୁ ଟିକେ ଅନେଇକି ଦେଖିଲୁ ଲେମ୍ବୁ ଫାଟିଛି କି ନାହିଁ। ଦେଖିଲା ବେଳକୁ ପୁରା ଗୁନୁଗୁନା ହେଇଯାଇଛି। ଆଡ଼ୁ ଦୁଇ ସାଙ୍ଗ କଥା ହେଇ ଆମେ ବାହାରି ଯାଇଥିଲୁ ଗାଡ଼ିରେ ବଡ଼ିଗାର୍ଡ଼ ଲଗାଇବା ପାଇଁ। ବଡ଼ିଗାର୍ଡ଼ କିଣିଲା ବେଳେ ଟିକେ ଭିଡ଼ିଓ କରିପାରିଲିନି, କାହିଁକିନା ନୂଆ ନୂଆ କରୁଛି, ଭଲ ଲାଗୁନି ସବୁବେଳେ କରିବା ପାଇଁ। ବଡ଼ିଗାର୍ଡ଼ ଆଣିକି ଆସିକି ପହଞ୍ଚିଗଲୁ ଆମେ ଗ୍ୟାରେଜରେ ଲଗାଇବା ପାଇଁ। ସିଏ ତ କହିଥିଲେ ଅଧଘଣ୍ଟେ ଅଧଘଣ୍ଟେ, ଘଣ୍ଟାଟେ ଭିତରେ 2ଟା ଯାକ ଲଗାଇଦେବେ, କିନ୍ତୁ ସରିଲା ବେଳକୁ ଲାଗିଗଲା 4 ଘଣ୍ଟା। ଦେଖୁଛନ୍ତି ଖାଲି ଗାଡ଼ିଟାର ଅବସ୍ଥା କେମିତି ଦେଖାଯାଉଛି। ତାପରେ ଦେଖିବେ ଆପଣ ବଡ଼ି ଲଗାଇ ସାରିଲା ପରେ କେମିତି ଦେଖାଯିବ। ଏଇଟା ମୋ ଗାଡ଼ି, ପ୍ରଥମେ ଅଶୋକର ଗାଡ଼ିଟାକୁ ଲାଗିଗଲା। ଦେଖନ୍ତୁ ତା ପଛଟାକୁ କେମିତି ଦେଖାଯାଉଛି ଲାଗିଲା ପରେ, ପୁରା ବଢ଼ିଆ ମସ୍ତ ଲାଗୁଛି ଗାଡ଼ିଟାକୁ। ଏବେ ପୁରା ଗାଡ଼ିଟାର ସନ୍ଧ୍ୟା ହେଇଯାଇଥିଲା, 7ଟା 7:30 ପାଖାପାଖି। ସେଇଥିରେ ଆମର 2ଟା ଯାକ ଗାଡ଼ିରେ ପୁରା ବଡ଼ିଗାର୍ଡ଼ ଲାଗିଗଲା। ଲଗେଇ ସାରିକି ଘରକୁ ଆସିକି ଏଇଠି ବନ୍ଦ କରୁଛି।